ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ଆମ ଓଡ଼ିଆଙ୍କ ପ୍ରିୟ ଶାଗ ଖରଡ଼ା। ଶାଗ ଖରଡ଼ିଆ ପାଇଁ ମୁଁ ନେଇଛି ସଜନା ଶାଗ, ଖଡ଼ା ଶାଗ, ସାରୁ ପତ୍ର, ଖମ୍ବ ଆଳୁ ପତ୍ର, କାନିସିରି ଶାଗ ଆଉ କଖାରୁ ଡଙ୍କ। ସବୁକୁ ଭଲ ଭାବରେ ଧୋଇକି ରଖିନେଇଛି। ଶାଗ ଖରଡ଼ାରେ ଏବେ କିଛି ପରିବା ଦେବା, ସେଥିପାଇଁ ମୁଁ କାଟି ନେଇଛି ଜହ୍ନି, ଭେଣ୍ଡି, କଖାରୁ, ସାରୁ। ତାକୁ ସବୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି। କୁହନ୍ତି ଚୁଲିରେ ରାନ୍ଧିଲେ ବହୁତ ସ୍ୱାଦ ଲାଗେ। ତେବେ ଆଜିର ଶାଗ ଖରଡ଼ା ଚୁଲିରେ। ତେବେ କଡ଼େଇ ଗରମ ହେଇଗଲା ପରେ ତେଲ ଦେଇଦେବା, ସେଥିରେ କିଛି ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟି ଆଇଲା ପରେ କଟା ପିଆଜ, ଅଦା, ଲଙ୍କା, ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଟିକେ ଭଲସେ ଭାଜିଦେଲି। ଭଲ ଭାବରେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଦେଇଦେବା ରଖିଥିବା ପରିବା। ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଭାଜି ଆସିଲା ପରେ ଲୁଣ ଦେଇଦେବା। ଲୁଣ ଦେଇକି ଟିକେ ଭାଜି ନେବା ଆଉ ସେଥିରେ ପାଣି ଦେଇଦେବା। ପରିବାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ କଖାରୁ ଶାଗ ଆଦିକୁ ଚୁନ ଚୁନ କରି କାଟି ନେବା, କାରଣ ପ୍ରଥମେ ଏଇ ଶାଗଟାକୁ ହିଁ ପରିବାରେ ଦେବା, କାରଣ ଏଇ ଶାଗ ସିଝିବାକୁ ଟିକେ ସମୟ ଲାଗେ। ତ ଭଲ ଭାବରେ ଚୁନ ଚୁନ କରି କାଟି ନେବା ଆଉ କାଟି ସାରିକି ଆମେ ପରିବା ସିଝାରେ ଏଇ ଶାଗଟିକୁ ଦେଇଦେବା। ପରିବା ସବୁ ଟିକେ ଉତୁରି ଆସିଲା ଆସିକି ଆମେ ଶାଗଟାକୁ ହିଁ ଦେବା। ଆଉ ଶାଗଟାକୁ ଦେଇ ସାରିକି ଆମେ ପିଠା କଡ଼େଇ ସାହାଯ୍ୟରେ ଶାଗଟାକୁ ଭଲ ଭାବରେ ପରିବା ସହିତ ମିଶାଇ ନେବା। ଶାଗ ଟିକେ ସିଝି ଆସିଲାଣି। ଏଥର ଆମେ କାଟିକି ରଖିଥିବା ସଜନା ଶାଗକୁ ଦେଇଦେବା। ସଜନା ଶାଗ ଦେଉ ଦେଉ ସାଙ୍ଗେ ସାଙ୍ଗେ ପିଠା କଡ଼ିଆ ଚଲେଇବେନି, ନହେଲେ ଶାଗଟା ରାଇଆ ହେଇଯାଏ। ପାଣିଟା ଟିକେ ଉତୁରି ଆସିଲା ଆସିକି ହିଁ ଆମେ ପିଠା କଡ଼ିକାରେ ଶାଗଟାକୁ ଏପଟ ସେପଟ କରିବା। ପରିବା ଆଉ ଶାଗ ଆମର ଭଲ ଭାବରେ ସିଝି ଆସିଲାଣି। ଆଉ ଏତିକି ବେଳେ ଆମେ ଏଥର ଭାତ ଦେଇଦେବା। ଶାଗ ଖରଡ଼ାରେ ଭାତ ନିହାତି ପଡ଼େ। ଆଉ ଆମେ ଏବେ ଶାଗରେ ଭାତ ଦେଇ ଦେଇଛେ। ଆଉ ଭାତ ଦେଇକି ଡଙ୍କି ସାହାଯ୍ୟରେ ଭଲ ଭାବରେ ଭାତକୁ ଶାଗ ସହିତ ମିଶାଇ ଦେବା, ପୁରା ଘାଣ୍ଟିବା ଭଲ ଭାବରେ। କଡ଼େଇର ଚାରିପଟୁ ଶାଗ ସବୁ ଏକାଠି କରିନେବା ଆଉ ନଚ ପଛ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ନେବା। ପରିବା ଗୁଡ଼ାକ ଯେମିତି ପୁରାପୁରି ଭଲସେ ଘାଣ୍ଟି ହେବ, ସେଥିପ୍ରତି ଧ୍ୟାନ ଦେବେ। ଶାଗରେ ଭାତ ଦେଇକି ଭଲ ଭାବରେ ଆମେ ଘାଣ୍ଟି ନେଇଛେ। ଏବେ ଆମେ ବର୍ତ୍ତମାନ ଶାଗରେ ପେଜ ଦେଇଦେବା। ପେଜଟା ତ ନିହାତି ଦିଆ ହୁଏ ଶାଗ ଖରଡ଼ାରେ। ଏବେ ଆମେ ପେଜ ଦେଇକି ଆହୁରି ଭଲସେ ଘାଣ୍ଟି ନେବା, ଯେମିତି ଆଉ ଯାହା ବି ପରିବା ଥିବ ଗୋଟା ଗୋଟା, ସେ ବି ଭଲ ଭାବରେ ଘାଣ୍ଟି ହେଇଯିବ। ଏଇ ସମୟରେ ଆପଣ ମନେ ରଖନ୍ତୁ, ଯେଉଁ ହିସାବରେ ଆପଣ ଚାହୁଁଛନ୍ତି, ମାନେ ବହଳିଆ ଦରକାର, ନହେଲେ ଆପଣଙ୍କର ଟିକେ ଶୁଖିଲା ଟାଇପ୍ର ଶାଗ ଖରଡ଼ା, ସେଇଭଳି ହିଁ କରିବେ। ତେବେ ଏବେ ଆମର ପ୍ରସ୍ତୁତ ହେଇଗଲା ଶାଗ ଖରଡ଼ା। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଧନ୍ୟବାଦ।